ଆପଣମାନଙ୍କୁ କଳିଙ୍ଗ ଟିଭି 24 ଆୱାର୍ସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହିନ୍ଦୋଳ ଏନ୍ଏସିରେ ବିଜେଡ଼ି ଏବଂ ବିଜେପି ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ଆଜି ଆମେ ଏଠାରେ ପହଞ୍ଚିଛେ। ଏଠି ବିଜେଡ଼ି ଦଳ ତରଫରୁ ହଜାର ହଜାର କର୍ମୀଙ୍କୁ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ଏଥିରେ ବିଧାୟକ ସୁଧୀର କୁମାର ସାମଲ, ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଆସି ଏଠାରେ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ହିନ୍ଦୋଲ ଏନ୍ଏସିରେ ପ୍ରମୁଖ ତିନି ରାଜନୈତିକ ଦଳ ପକ୍ଷରୁ 14 ତାରିଖ ବୁଧବାର ଦଳୀୟ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ଶୋଭାଯାତ୍ରା କରାଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ଦଳ ପକ୍ଷରୁ ଅଞ୍ଜଳି ବେହେରା, ରୁଦ୍ରନାରାୟଣ ପାଣିଙ୍କ ନେତୃତ୍ୱରେ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ତ୍ରିନାଥ ବେହେରା, ବିଜେଡି ଦଳ ପକ୍ଷରୁ ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଆସି ଦଳୀୟ ପ୍ରାର୍ଥୀମାନେ ଆସି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ସଦର ବିଧାୟକ ସୁଶୀଲ ସାମଲ, ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ଉପାଧ୍ୟକ୍ଷ ବରୁଣ ସର, ପ୍ରିୟରଞ୍ଜନ ମାହୁନ୍ତଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବିଜେଡି ଦଳ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତା April 3 ଏନ୍ଏସିର ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ହିନ୍ଦୋଳର ବହୁତ ସାରା ଉନ୍ନତି କରିବି, ଯାହା ବିଗତ ଦଶ ବର୍ଷ ଭିତରେ ହୋଇପାରିନଥିଲା ସେସବୁ କାମକୁ ଆଗକୁ କରିବି ଏବଂ ବହୁତ ନୂଆ କିଛି କାମ କରିବାର ଯୋଜନା ଆଶା ରଖି ଆଜି ଚେୟାରମ୍ୟାନ୍ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛି ଏବଂ ହିନ୍ଦୋଳର ଚେଷ୍ଟା କରି ବହୁତ ସାରା ଉନ୍ନତି କରିବା ପାଇଁ ଏବଂ ଯାହା ବାକି ଅଛି ସବୁ ବହୁତ ସାରା ସ୍ୱପ୍ନ ଅଛି ହିନ୍ଦୋଳ ପାଇଁ ବହୁତ ଉନ୍ନତି କାମ କରିବା ପାଇଁ କରିବି। ସାଢ଼େ 4 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶଧାରା କାର୍ଯ୍ୟକ୍ରମ ଆଜି ପ୍ରତ୍ୟେକଟି ପରିବାର ପାଖରେ ଯେଉଁ ପହଞ୍ଚି ପାରିଛି ସେ ବିକାଶଧାରାକୁ ଲୋକମାନଙ୍କ ପାଖକୁ ନେଇକି ଯିବୁ ଏବଂ ଯାହା କାର୍ଯ୍ୟକ୍ରମ ହେଇଛି ତା ବାବଦରେ ଅବଗତ କରାଇବା ସହିତ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଏ ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ହେବ ତା ପାଇଁ ବଦ୍ଧ ପରିକର ହେବୁ। ଗତ ନିର୍ବାଚନରେ ହିନ୍ଦୋଳ ଏନ୍ଏସିରେ ବିଜେଡ଼ି 13 କାଉନସିଲର ହାସଲ କରିକି ନିଜର ପଦମର୍ଯ୍ୟାଦା ରକ୍ଷା କରିଥିଲା, ଏ ବର୍ଷ କ'ଣ କରିବ ତା ବିଷୟରେ? ନିଶ୍ଚିନ୍ତ ଭାବରେ ସବୁ ୱାର୍ଡ଼ରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ବିଜୟ ହାସଲ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ରତ୍ନେଶ୍ୱରୀଙ୍କର ଆଶୀର୍ବାଦ ରହିଛି ଏବଂ ବିକାଶଧାରା ନବୀନ ବାବୁଙ୍କର ରହିଛି। ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ, ସମସ୍ତ ୱାର୍ଡ଼ର କାଉନସିଲର ବନ୍ଧୁମାନଙ୍କୁ ଆମେ ଜିତେଇକି ଆଣିବୁ। କ'ଣ କହିବେ, ଆମେ 16 ୱାର୍ଡ଼ ଅଛି, ଚେୟାରମ୍ୟାନ୍ ପ୍ରାର୍ଥୀ ସହିତ ପ୍ରାର୍ଥୀ ଯେତିକି ଅଛନ୍ତି 16 ୱାର୍ଡ଼ର, ଆମେ ଏକତରଫା ଭାବରେ 16 ଯାକ ୱାର୍ଡ଼ ଆମେ ବିଜୟୀ ହେବୁ ବୋଲି ଆଶାବାଦୀ ଅଛୁ। ଗତ ନିର୍ବାଚନରେ ବିଜେଡ଼ିରୁ 13 କାଉନସିଲର ହାସଲ କରିଥିଲା, ଏ ବର୍ଷର କେତେ କାଉନସିଲର ହାସଲ? 16 ଆଜ୍ଞା। ଆପଣମାନେ ଦୀର୍ଘ 5 ଟର୍ମ ମାନ୍ୟର ମୁଖ୍ୟମନ୍ତ୍ରୀ ଜନସାଧାରଣ ଭୋଟ କାହିଁକି ଦେଇଛନ୍ତି? ଯେଉଁମାନେ ବିରୋଧୀ ଡିଣ୍ଡିମ ପିଟୁଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ ନିକଟ ଭବିଷ୍ୟତରେ ଦେଇସାରିଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା 1 ବନ୍ୟା ବାତ୍ୟା କୃଷି ସବୁଥିରେ 1 ତେଣୁ ସେ ମୁଦା ଆମ ପାଖରେ ଅଛି। ମିଶନ ଶକ୍ତି ମୁଦା ଅଛି, ଯୁବ ଛାତ୍ର ମହିଳା ମୁଦା ଅଛି, ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, ସବୁ ବର୍ଗ ଲୋକ ଖୁସି ଅଛନ୍ତି। ଏଇଥର ଯେଉଁ ବଜେଟ୍ ହେଇଛି 230,000 କୋଟି, ଯେତେବେଳେ ରାଜ୍ୟ ସରକାର ଭାର ନେଇଥିଲେ 20,000 କୋଟି ଓନ୍ଲି ଥିଲା ବଜେଟ୍, 230,000 କୋଟି ବଜେଟ୍ରେ ରାଜ୍ୟ ସରକାର ଚାଲିଛି ଆଗରେ। ଆଜ୍ଞା, ବର୍ତ୍ତମାନ ଆପଣ କ'ଣ ବିଜେଡ଼ିକି ମନ୍ତ୍ର ଦେବେ ଜନସାଧାରଣଙ୍କୁ ବର୍ତ୍ତମାନ ଏଇ ରଣାଙ୍ଗନ ପାଇଁ? ସବୁ ଲୋକଙ୍କ ଦେହରେ ବିଜେଡ଼ି ମନ୍ତ୍ର ଅଛି, ଶଙ୍ଖ ଫୁଙ୍କୁଛନ୍ତି, କାନରେ ଶୁଣୁଛନ୍ତି, ଏଇ ମନ୍ତ୍ର ଯାଇଛି। ଆଜି ଆପଣମାନେ ଆମର ଯେଉଁ ରାଲି ଆସିଛି, ଆମ ପ୍ରାର୍ଥୀମାନେ ଆସିଛନ୍ତି ଯେଉଁ ନମିନେସନ କରି, ଆପଣମାନେ ସମସ୍ତେ ଦେଖିଛନ୍ତି, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳକୁ ଲୋକମାନଙ୍କର ସମର୍ଥନ ରହିଛି। ଆମେ ନିଶ୍ଚିନ୍ତ ଆଶାବାଦୀ ଅଛୁ ଏଇ ନିର୍ବାଚନ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ କରିବୁ ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ମୁଦା କହିଲେ ଯେତେ ମୁଦା ଅଛି ନବୀନ ପଟ୍ଟନାୟକର, ସେ ସଫଳ କାହାଣୀ ଆମେ ସବୁ କହିବୁ ପବ୍ଲିକ ଆଗରେ। ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।